ଆମେ ଜାଣିପାରୁନୁ ତ କେମିତି ଏମିତି ଜଳୁଛି। ଆଉ ଆମେ ତ ଏସବୁ ଘଟଣା, ମୁଁ ତ 45 ବର୍ଷ ହେଲା ବାହା ହେଇକି ଆଇଲିଣି, ଏସବୁ ଘଟଣା ମୁଁ କିଛି ଦିନେ ପାଇଁ ଜାଣିନଥିନି। ମୋର 4ଟା ଛୁଆ ବଡ଼ ହେଇକି ବାହା ସାହାର କରେନି, କିଛି ମୁଁ ଜାଣିନି ଏପର୍ଯ୍ୟନ୍ତ। ତା'ପରେ ଏବେ ବି ସେଇ ପୁଅମାନଙ୍କର 4ଟା ଛୁଆ ହେଲେଣି, ଏସବୁ ଧନ୍ଦା ମୁଁ ଜାଣିନଥିନି। ଏ କାଲି ତ ଏଇରକମ ଘଟଣା ହେଉଛି, କିଛି ମୁଁ ଏପର୍ଯ୍ୟନ୍ତ ଠିକ୍ କରିପାରୁନି ଯେ କ'ଣ ହେଉଛି ବୋଲି। ମାଳତୀ ଚାନ୍ଦଙ୍କ କଥା ଶୁଣିଲେ ଆପଣଙ୍କୁ ହୁଏତ ତାଙ୍କ କଥା ବିଶ୍ୱାସ ହୋଇନପାରେ, ହେଲେ ଘର ଭିତରକୁ ଟିକେ ଦେଖନ୍ତୁ। ଯୁଆଡ଼େ ଦେଖିଲେ ସିଆଡ଼େ ଖାଲି ପଡ଼ିଛି ପୋଡ଼ା ଜିନିଷ। ଅଚାନକ ଘରେ ନିଆଁ ଲାଗିଯାଉଛି ଆଉ ପୋଡ଼ି ହୋଇଯାଉଛି ଆସବାବପତ୍ର। ଗୋଟିଏ ଜାଗା ଲିଭାଇବା ବେଳକୁ ଆଉ ଗୋଟିଏ ଜାଗାରେ ଲାଗିଯାଉଛି ନିଆଁ। ଦର୍ଶକ ବନ୍ଧୁ, ଆମ କଥା ଶୁଣି ଆପଣ ଏହାକୁ ମନଗଢ଼ା କାହାଣୀ ଭାବୁଥିବେ, କିନ୍ତୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି କ'ଣ ଘଟୁଛି ଏହି ପରିବାରରେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଫକୀରପୁର ଗାଁରେ ଘଟୁଛି ଏହି ଆଶ୍ଚର୍ଯ୍ୟଜନକ କାଣ୍ଡ। ଅଚାନକ ଘରେ ନିଆଁ ଲାଗିଯାଉଛି। ଗାଁର ବଙ୍ଗାଳୀ ସାହିର ରହନ୍ତି ନିରଞ୍ଜନ ଚାନ୍ଦ। ନିରଞ୍ଜନଙ୍କ ସାନ ବୋହୂର ଦେହ ଅସୁସ୍ଥ ଥିବା ବେଳେ ତାଙ୍କୁ ମେଡିକାଲ ନିଆଯାଇଥିଲା। ତେବେ ମେଡିକାଲରୁ ଆସିବା ପରେ ରାତି 9ଟାରେ ଅଚାନକ ଘରେ ରଖାଯାଇଥିବା ତାଙ୍କ ଲୁଗାରେ ନିଆଁ ଲାଗିଯାଇଥିଲା। ତେବେ ଘର ଲୋକେ ତୁରନ୍ତ ନିଆଁକୁ ଲିଭାଇ ଦେଇଥିଲେ, ଭାବିଥିଲେ ବୋଧହୁଏ ଅସାବଧାନତାରୁ କିଛି ଘଟିଲା ବୋଲି। ହେଲେ ପରେ ପରେ ଡୋର୍ ସ୍କ୍ରିନ୍ ଓ ଘରର ଅନ୍ୟ ଜିନିଷପତ୍ର ଜଳିବାକୁ ଲାଗିଲା। ଏହାପରେ ଘରର ଛାତ ଉପର ଏବଂ ଠାକୁର ଘରେ ମଧ୍ୟ ନିଆଁ ଲାଗିଯାଇଥିଲା। ଫଳରେ ଆତଙ୍କିତ ହୋଇପଡ଼ିଲେ ପରିବାର ଲୋକେ। ଖାଇବା ପିଇବା ସବୁ ବନ୍ଦ ହୋଇଗଲା। କେମିତି ଏହି ଭୌତିକ ନିଆଁକୁ ସମ୍ଭାଳିବେ ଓ ତା ଦାଉରୁ ରକ୍ଷା ପାଇବେ ତାକୁ ନେଇ ଭାଳେଣି ପଡ଼ିଲା। ସାର୍, ଆମେ ତ ଫିଲ୍ମରେ ଦେଖିଥିଲୁ ଏଇସବୁ ଜିନିଷ, କିନ୍ତୁ ଆମେ କେବେ ପ୍ରକୃତରେ ମାନେ ପ୍ରାକ୍ଟିକାଲ ଆମେ ଦେଖିନଥିଲୁ। ବର୍ତ୍ତମାନ ଆଜି ମୁଁ ପ୍ରାକ୍ଟିକାଲ ଦେଖୁଛି। ତା'ପରେ ମୁଁ ସାର୍ ଏଇଠି ରୁହେନି, ମୁଁ ଦିଲ୍ଲୀରେ ରୁହେ, ମୋ ଛୁଆ ପିଲା ନେଇକି ମୁଁ ଦିଲ୍ଲୀରେ ମୁଁ ଏଠି ସର୍ଭିସ୍ କରୁଛି। ମୁଁ ଆସିଛି ଜଷ୍ଟ ଘରକୁ ଘୁରିବା ପାଇଁ, ବୁଲିବା ପାଇଁ ଆସିଛି ଆଫ୍ଟର COVID-19 2 ସାଲ ପରେ। ଆଉ ଆମର ଏମିତି ଜନ୍ମଦିନ ଭୁବନେଶ୍ୱର ହେଇଥିଲା, ଆମେ ସବୁ ବର୍ତ୍ତମାନ ସେଇଥିପାଇଁ ଆସିଥିଲୁ। ଆଉ କାଲି ରାତି ହଠାତ୍ ଏମିତି ମୋ ସାନ ଭଉଣୀ କପଡ଼ା, ସିଏ କ'ଣ କଲେ ନା କପଡ଼ାକୁ ପାଲଟିକି ନେଇକି ଗଲେ, ପାଲଟିକି ନେଇକି ରଖିଦେଇକି ଭାଙ୍ଗ କରିକି ବଢ଼ିଆ ସେ ଭାଙ୍ଗ କରି ସେମାନେ ରଖିଦେଇକି ପଳେଇଲେ କେଉଁଠିକି ନା ବାଥରୁମ୍ ବାଡ଼ିଆଡ଼େ। ବାଥରୁମ୍ କରିକି ଆଇଲା ବେଳକୁ ଦେଖିଲା ବେଳକୁ ସେ ରୁମ୍ଟା ଯେତେବେଳେ ସେ ରଖିଲେ ସେଇ ରୁମ୍ରେ ଲାଇଟ୍ଟା ବନ୍ଦ କରି ପଳେଇଲେ, କାହିଁକି ବେକାରଟା ଲାଇଟ୍ ଚଳିବ, ସେ ପଳେଇଲେ। ତା'ପରେ ଆଇଲା ବେଳକୁ ସେ ଆଜ୍ଞା ସେଇ ଲାଇଟ୍ ଦେଖିଲା ବେଳକୁ ସେ ନିଆଁ ବାହାରିଛି। ହେଲେ କିଛି ବାଟ ପାଇଲେ ନାହିଁ। ପରେ ଘର ଲୋକ ଗୁଣି ଗାରେଡ଼ି ସନ୍ଦେହ କରି ତା'ର ପ୍ରତିକାର ପାଇଁ ଚେଷ୍ଟା କରିଛନ୍ତି, ହେଲେ ବିଫଳ ହୋଇଛନ୍ତି। ଏବେ ବି ଘରେ ନିଆଁ ଲାଗୁଛି ଓ ଜିନିଷପତ୍ର ଜଳିଯାଉଛି। ଘର ଲୋକଙ୍କ କଥା ଅନୁସାରେ ସାନ ବୋହୂ ହିଁ ଜାଣିପାରୁଛି ନିଆଁ ଲାଗିବା କଥା, ଏବଂ ପରେ ଅନ୍ୟମାନେ ତାକୁ ଦେଖୁଛନ୍ତି। ତେବେ ଆପଣ କ'ଣ କହୁଛନ୍ତି, କ'ଣ ହୋଇଥାଇପାରେ ଏହାର କାରଣ? ସତରେ ଏହା କୌଣସି ଭୌତିକ କାଣ୍ଡ ନା କେହି ଜାଣି ଜାଣି ଏମିତି କରୁଛି? ଏଠି ଉଠୁଛି ବିଶ୍ୱାସ ଓ ଅନ୍ଧବିଶ୍ୱାସର କଥା। ଏ ନେଇ ଆପଣଙ୍କ ମତାମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ଆମେ କାଲି ଯାଇଥିଲୁ ଆନନ୍ଦପୁର 7:30 ସୁଦ୍ଧା, ଆସିଲା ବେଳକୁ ଘରେ ପାଟିଥିଲ ଯେ ଏମିତି ନିଆଁ ଲାଗିଗଲା, ଆଉ କିଛି ନାହିଁ ହଠାତ୍ ନିଆଁ ଲାଗିଗଲା। ତା'ପରେ ମୁଁ ଏହାକୁ ବିଶ୍ୱାସ, ମୁଁ ଏସବୁ ବିଶ୍ୱାସ ନୁହେଁ, ମୁଁ ବିଶ୍ୱାସ କଲିନି। ତଥାପି ଆମେ ଅପେକ୍ଷା ହଠାତ୍ ଦେଖିଲା ବେଳକୁ ସେ ଯେଉଁ ଡୁଅର୍ ସ୍କ୍ରିନ୍ରେ ନିଆଁ ଲାଗିଗଲା, ଏଠି କେହି ନାହାନ୍ତି, ହଠାତ୍ ଡୁଅର୍ ସ୍କ୍ରିନ୍ ଲାଗିଗଲା। ସେଠୁ ଆମେ ଆସି ଦେଖିଲୁ, ଆମେ ବି ଆଶ୍ଚର୍ଯ୍ୟ ହୋଇଗଲୁ କ'ଣ ଘଟଣା। ଆଉ ସବୁ ଆମର ଯେଉଁ ପିଲା ଛୁଆ ତାଙ୍କୁ ବିଦାୟ କରିଦେଲେ, ଅନ୍ୟ ଆମ ପିସାଙ୍କ ଘର ଅଛି ସେଠି ଘରକୁ ପଳେଇଲେ, ଆଉ ଆମେ ସେଠି ଜଗିକି ରହିଲୁ। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।